ଏବେ କିଡନୀର ମୂଲ୍ୟ ଜଣା ପଡୁନାହିଁ ମଦୁଆ ମାନଙ୍କୁ। ଯୋଉଦିନ ମଦ ପିଇବେ, ଯୋଉଟା କିଡନୀ ଖରାପ ହେଇଯିବ, ତାପରେ ଡକ୍ଟର କହୁଛନ୍ତି ଗୋଟେ କିଡନୀ ଲଗାଇବାକୁ ପଡ଼ିବ। କିଡନୀ ପୁଣି ପଡ଼ୁଛି 30 ଲକ୍ଷ। ତତେ ମାଗଣାରେ ମିଳିଥିଲା ମଦୁଆ, ମଦ ପିଇ ପିଇ କରି କିଡନୀ ଖରାପ କଲୁ। ହଁ, ଏବେ କିଡନୀ ଲଗାଇବ କିଡନୀ। ଏବେ ଯଦି ପାନ ପୁଡ଼ିଆ ଖାଉଛନ୍ତି, ଏମାନଙ୍କୁ ଏବେ ଜଣା ପଡୁନାହିଁ। ଏ ପାନ ଖାନେ ପୁଡ଼ିଆ କିଛି ହବ ନା, କଥା ମଧ୍ୟ ସ୍ପଷ୍ଟ ହେଇପାରୁନଥିବେ। ପୁଡ଼ିଆ କହିବ କଥା ହବ କଥା। ଏବେ କିଛି ହେବ ନାହିଁ। ଯେତେବେଳେ ତାର ମାଉଥରେ କ୍ୟାନ୍ସର ହବ, କାଟିବେ, ସେତେବେଳେ କହିବ କଥା ମାନୁଥିଲେ ହେଇଥାନ୍ତା। ଏବେ ହେଇଥାନ୍ତା ବୋଲେ କଣ ହେଇଥାନ୍ତା? ଏବେ ଆଉ କିଛି ହବ? ଯେତେବେଳେ ମାନିବା କଥା ତ ମାନିଲ ନାହିଁ। ଏ ପିଲାମାନଙ୍କୁ ବି ଦେଖିବେ, ବାଇକ୍ ସ୍ପିଡରେ ଚଲାଉଥିବେ। ଏ ବାବୁ, ସ୍ପିଡରେ ଚଲାନା, ସାବଧାନ, ସାବଧାନ। ମତେ କେବେ କିଛି ହବ? ଯେତେବେଳେ ପଡ଼ିବ, ଗୋଡ଼ ଗୋଡ଼ ଦିଟା ଭାଙ୍ଗିବ, ମେଡିକାଲରେ ଦିଟା ଗୋଡ଼କୁ ଝୁଲେଇଥିବେ, ଶୁଆଇଥିବେ, ସେତେବେଳେ କହିବ କଥା ମାନୁଥିଲେ ହେଇଥାନ୍ତା। ଏବେ ଝିଅମାନେ ମଧ୍ୟ ବାପା ମାର କଥା ମାନୁନାହାନ୍ତି। କାହାକୁ ମ୍ୟାରେଜ ପଳେଇବେ, ମଦ ପିଇକି ଛେଚିବ, ସେତେବେଳେ ବାବା ମାର କଥା ମାନୁଥିଲେ ହେଇଥାନ୍ତା। ଏବେ କଣ ଥାନ୍ତା? ଗଲୁ ଖାଇବୁ। ଅନେକକୁ ଦେଖିବେ, ଯଦି ଯେ ସମୟ ପୂର୍ବରୁ କଥା ମାନିବ ନାହିଁ ସିଏ। ଏବେ ମା ମାନେ କହିଲେ, ଏ ବାବୁ, ତାକୁ ବାହା ନାହିଁ ରେ ବାବୁ, ସେ ଭଲଟା ନାହିଁ। ବାହା ହେଲେ ଏବେ ବାସନ ମାଜୁଛନ୍ତି, ଅଖା ଧୋଉଛନ୍ତି, ଗୁଣ ଖାଉଛନ୍ତି। ଅନେକଙ୍କୁ ଦେଖିବେ, ପରିସ୍ଥିତି ଖରାପ ହେବେ, ଖାଲି ବାହାରେ ଦାନ୍ତ ଦେଖାଉଛନ୍ତି ହେଁ ହେଁ କରିକି। ଏ ଝିଅମାନଙ୍କୁ ଦେଖିବେ, ମାଡ଼ ଖାଉଛନ୍ତି, ବିଧା ଖାଉଛନ୍ତି, ଲିପଷ୍ଟିକ୍ ଲଗାଇ, ପାଉଡର ଲଗାଇକି ଦାନ୍ତ ବାହାରେ। ତାଙ୍କର ଅବସ୍ଥା ତାଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଯେତେ ମେକଅପ୍ ହେଲେ ମଧ୍ୟ ଆପଣଙ୍କର କଷ୍ଟକୁ ଲୁଚାଇ ପାରିବେ ନାହିଁ। ଦେଖିବେ, ଯେତେ ସୁନା ଗହଣା ପିନ୍ଧିଥାଉ, ପାଟ ଶାଢ଼ୀ ପିନ୍ଧିଥାଉ, ଭ୍ୟାନିଟି ବ୍ୟାଗ୍ ଧରିକି ଲିପ୍ ଲଗାଇ ଯାଉଥିବ, ବଙ୍କା ବଙ୍କା ହେଇକରି। କଣ ହେଲା ଲୋ? ରାତିରେ ଖାଇଛି, ଭଲ କରି ଛେଚିଛି ତାକୁ। କଣ କରିବୁ? ମୋର ପ୍ରିୟ ଭାଇ ଭଉଣୀ ମାନେ, ନା ପୁଅ ମାନଙ୍କ ପରିସ୍ଥିତି ଭଲ ନା ଝିଅ ମାନଙ୍କର। ବାପା ମାର କଥା ମାନିଲେ ନାହିଁ, ବାହା ହେଇଛନ୍ତି, ପିଲାମାନେ ବାଇକ୍ ଚଲେଇଲେ କେମିତି ଚଲେଇବୁ, ମାନେ ପୁରା ସବୁବେଳେ ଟେନସନରେ ଏକା ଥାଉଛନ୍ତି। ଏବେ ଟେନସନ ନାହିଁ, ଆଗକୁ ଆଉ ଟେନସନ ଆସୁଛି। ଯେଉଁମାନେ ବାପା ମାର କଥା ମାନୁନାହାନ୍ତି, ଜାଣିଥାଉ କଣ ହେବ। ପିତାମାତାଙ୍କର ଯୋଉ ସମାଦର କରୁନାହାନ୍ତି, ଆଗକୁ ବୁଝି ରଖିଥାନ୍ତି। ବାଇବଲ କହୁଛି, ପିତାମାତାଙ୍କୁ ସମାଦର କର, ତହିଁରେ ତୁମର ମଙ୍ଗଳ ହେବ, ତୁମର ଦୀର୍ଘାୟୁ ହେବ। ତୁମର ମଙ୍ଗଳ, ତୁମର ଦୀର୍ଘାୟୁ କୋଉଠି ନିର୍ଭର କରୁଛି? ବାପା ମାଙ୍କର କଥା ମାନିବା ଉପରେ। ତେଣୁ ଭାବନ୍ତୁ ନାହିଁ ଏ ଟଙ୍କା ପଇସା ରକ୍ଷା କରିବ ବୋଲି। ଅନେକ ଭାବୁଛନ୍ତି କଣ, ମୋର ଟଙ୍କା ଅଛି, ମୋର ପଇସା ଅଛି, ମୋର ଭାବ ନାହିଁ, ମୋର ସୁନ୍ଦର ଅଛି। ଏ ସୁନ୍ଦର ସବୁବେଳେ ରହିବ ନାହିଁ, ଏ ବଳ ସବୁବେଳେ ରହିବ ନାହିଁ। ତେଣୁ କଣ କରିବା ଅଛି? ଆମେ ସମୟ ଥାଉ ଥାଉ ଆମର ସୃଷ୍ଟିକର୍ତ୍ତାଙ୍କୁ ଆମେ ସ୍ମରଣ କରିବା ଦରକାର, ତାଙ୍କ କତିକି। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କ ଜୀବନରେ ସମସ୍ୟା ଅଛି, ଆପଣ କୋଉଠି ଯିବେ? ଆପଣଙ୍କ ସୃଷ୍ଟିକର୍ତ୍ତାଙ୍କ ପାଖକୁ ଯିବେ। ଯଦି କେହି କହିବ ତୁମକୁ, ତୁମେ କାହିଁକି ଯୀଶୁଙ୍କୁ ଗ୍ରହଣ କଲ? ଆପଣ କହିପାରିବେ, ସେ ମୋର ସୃଷ୍ଟିକର୍ତ୍ତା। କୋଉଠି ଲେଖା ହେଇଛି? ବାଇବଲରେ ଲେଖା ହେଇଛି। ସେ ଆଜ୍ଞା ଦେଖାଇ ଦେଖାଇ କହୁଥିଲେ, ପ୍ରବଚନ କହୁନଥିଲେ, ଭାଷଣ ମାରୁନଥିଲେ।